ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ 3 ମାସ ପାଇଁ ମାଗଣାରେ ଗ୍ୟାସ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ। ତେବେ ଏହି ପ୍ରକ୍ରିୟାରେ କିଛି ଲୋକଙ୍କୁ ମେସେଜ୍ ଆସିଛି ଯେଉଁମାନେ ଗ୍ୟାସ୍କୁ ଯାଇ ଆଣିପାରୁଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମେସେଜ୍ ଆସିନାହାନ୍ତି ଏବଂ ସେମାନେ ବହୁତ କନଫ୍ୟୁଜ୍ ଅଛନ୍ତି ସେମାନେ କେମିତି ଗ୍ୟାସ୍କୁ ବୁକିଂ କରିପାରିବେ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି ମେସେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି ତେବେ ଆପଣମାନେ କ'ଣ କରିବା ଦ୍ୱାରା ଆପଣଙ୍କୁ ମେସେଜ୍ ଆସିବ ଏବଂ ଆପଣ ମାଗଣାରେ ଗ୍ୟାସ୍ଟିକୁ ବୁକିଂ କରିପାରିବେ। ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଯଦି ଉଜ୍ଜ୍ୱଳା ହିତାଧିକାରୀ ହୋଇଥାନ୍ତି ତେବେ ଆପଣଙ୍କର ଯେଉଁ ଗ୍ୟାସ୍ ଖାତା ଅଛି ସେଥିରେ ଆପଣଙ୍କ ମୋବାଇଲ ନମ୍ବର ଥିବା ନିହାତି ଆବଶ୍ୟକ ଅଟେ, ଯାହାଫଳରେ ଆପଣଙ୍କୁ OTP ଆସିବ। ଯଦି ଆପଣଙ୍କର ଗ୍ୟାସ୍ ଖାତାରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ ତେବେ ଆପଣମାନେ ଯେଉଁଠୁ ଆପଣଙ୍କର ଗ୍ୟାସ୍ ଆଣୁଛନ୍ତି ତେବେ ସେଇଠିକି ଯାଆନ୍ତୁ। ସେଇଠି ଆପଣ ଯେଉଁ ଲୋକ କତିରେ ଗ୍ୟାସ୍ ବୁକିଂ କରନ୍ତି ସେମାନଙ୍କୁ କୁହନ୍ତୁ ସେମାନେ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଗ୍ୟାସ୍ ଖାତାରେ ଲିଙ୍କ୍ କରିବେ, ଯାହାଫଳରେ ଆପଣଙ୍କୁ ଗୋଟେ OTP ଆସିବ ଏବଂ ଏହି OTP ମାଧ୍ୟମରେ ଆପଣଙ୍କର ଗ୍ୟାସ୍ ବୁକିଂ କେନ୍ଦ୍ରରେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ କରିଦେବେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ବାବଦ ପଇସାଟି କ୍ରେଡ଼ିଟ୍ ହୋଇଯିବ ଏବଂ ଆପଣ ଗ୍ୟାସ୍ଟିକୁ ଅତି ସହଜରେ ମାଗଣାରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ସହ ସେୟାର୍ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଯଦି ଆପଣ ପ୍ରଥମ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବେ ଦବାଇ ଦିଅନ୍ତୁ। ଥ୍ୟାଙ୍କ୍ ୟୁ।